ମାନେ ଅଭିରାମ ଶତପଥୀ ମୋର ବୟସ 63 ବର୍ଷ ଏବେ 63 ପୁରିକିରି ମୋତେ ମାର୍ଚ୍ଚରୁ 64 ବର୍ଷ ଚାଲିବ ମୁଁ ଏ ପଦଯାତ୍ରା ଆରମ୍ଭ କରିଥିଲି 6/1/2021 ସକାଳ 7 ଘଟିକା ସମୟରେ ଗ୍ରାମ ଦୁର୍ଲଗା ବୀର ସୁରେନ୍ଦ୍ର ସାହି ବିମାନବନ୍ଦର ଝାରସୁଗୁଡ଼ା ନିକଟରୁ ଏହା ଆମର ସମ୍ବଲପୁର ଜିଲ୍ଲା ଅନୁଗୁଳ ଜିଲ୍ଲା ଢେଙ୍କାନାଳ ଜିଲ୍ଲା କଟକ ଜିଲ୍ଲା ତାପରେ ଆମର ଭୁବନେଶ୍ୱର ଭୁବନେଶ୍ୱରରେ ତାପରେ ଆମର ପୁରୀ ଜିଲ୍ଲାରେ ପହଞ୍ଚିଥିଲି 22/1/2021 ଦିନ 11 ସମୟରେ ତାପରେ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ତାପରେ ମୋର ପଦଯାତ୍ରା ଆମର ଦିଲ୍ଲୀ ଅଭିମୁଖେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଏବଂ ଆମର ଜିଲ୍ଲାପାଳ ପୁରୀଙ୍କ ଜରିଆରେ ଜଣାଇଥିଲି ଏବଂ ମୋର ପଦଯାତ୍ରା 24/1/2021 21 ଦିନ ଆରମ୍ଭ କରିଥିଲି ଏଇ ଦିଲ୍ଲୀ ଅଭିମୁଖେ ତାପରେ ଆମର ଖୋର୍ଦ୍ଧା ଜିଲ୍ଲା ଆଉ ନୟାଗଡ଼ ଜିଲ୍ଲା ଆଉ ବୌଦ୍ଧ ଜିଲ୍ଲା ତାପରେ ମୁଁ ଆସି ସୋନପୁରରେ ଗତକାଲି ପହଞ୍ଚିଥିଲି ଆଉ ସୋନପୁରର ଆମର ଜିଲ୍ଲାପାଳ ମହୋଦୟ ଏବଂ ଉପଜିଲ୍ଲାପାଳ ମହୋଦୟ ଏବଂ ଆମର ଟାଉନ IIC ଏସବୁ ସମ୍ମାନ ସହିତ ମୋତେ ରଖାଇଥିଲେ ଏବଂ ମୋତେ ସମ୍ମାନ ସହିତ ରଖିକିରି ମୋତେ ମର୍ଯ୍ୟାଦା ଦେଇଥିଲେ ତେଣୁ ମୁଁ ତାଙ୍କ ପାଖରେ ମୁଇଁ ନିଜକୁ ଇଏ କୃତଜ୍ଞତା ଜ୍ଞାପନ କରୁଅଛି ଆଉ ବର୍ତ୍ତମାନ ମୁଁ ଆସିକିରି ଆପଣଙ୍କର ତରଭାରେ ପହଞ୍ଚିଅଛି ତରଭାର ଯେ ଥାନା ଅଫିସର ସେ ମୋତେ ସମ୍ମାନ ସହିତ ବିଦାୟ ଦେଲେ ଏବଂ ତାଙ୍କର ରହିବା ଲାଗି ବ୍ୟବସ୍ଥା ମଧ୍ୟ କରିଥିଲେ ଏବଂ ତାଙ୍କୁ ମୁଁ ହାର୍ଦ୍ଦିକ ସମ୍ବର୍ଦ୍ଧନା ଜଣାଉଛି ତାପରେ ଏଇ ଯେଉଁ ଗତକାଲି ଆସନ୍ତାକାଲି ମୁଁ ମୋର ପଦଯାତ୍ରା ଏଇ ଦିଲ୍ଲୀ ଅଭିମୁଖେ ଆରମ୍ଭ କରିବି ବର୍ତ୍ତମାନ ମୋର 750 କିଲୋମିଟର ରାସ୍ତା ଅତିକ୍ରମ କରି ବର୍ତ୍ତମାନ ଆସି ତରଭାରେ ପହଞ୍ଚିଅଛି ମୋର 2311 କିଲୋମିଟର ସମୁଦାୟ ଦିଲ୍ଲୀ ପହଞ୍ଚିବାର କିଲୋମିଟର 2311 କିଲୋମିଟର ରହୁଛି ବର୍ତ୍ତମାନ 785 କିଲୋମିଟର ରହିଛି ଦିଲ୍ଲୀରେ ମୋର ପହଞ୍ଚିବାର ଦିନ ଧାର୍ଯ୍ୟ କରିଛି 26/2021 ଦିନ 12 ସୁଦ୍ଧା ଆମର ପାର୍ଲିଆମେଣ୍ଟ ଭବନ ନ୍ୟୁଦିଲ୍ଲୀଠାରେ ଏବଂ ଏଇ ଯେଉଁ ପଦଯାତ୍ରାର ବିବରଣୀ ଆମର ଭାରତର ପ୍ରଧାନମନ୍ତ୍ରୀ ତାଙ୍କୁ ମୁଁ ଜଣାଇବାର ମୋର ପ୍ରୟାସ ରହିଛି ଏଇ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନିଶା ସେବନ ବର୍ଜନ ଓ ପ୍ରତିଦିନ ଶାରୀରିକ ବ୍ୟାୟାମ କରିବା ସୁସ୍ଥ ରହିବା ନିଶା ଏଇ ଯେଉଁ ନିଶା ଯେଉଁ କହୁଛି ନିଶା ସେବନ ନିଶା ହେଉଛି ଏମିତି ଜିନିଷ ଯେ କି ଆମର ବିଷ ବରାବର ଆପଣ ଗୋଟେ ବିଷ ଯାହାକୁ ଯେକୌଣସି ପ୍ରାଣୀ ଜଗତ କି ଜୀବଜଗତକୁ ଦିଆଯାଏ ତାହେଲେ ସେ ମାତ୍ର 5 ମିନିଟ୍ ଅଥବା 2 ମିନିଟ୍ ଭିତରେ ତାର ପ୍ରାଣ ଉଡ଼ିଯାଇଥାଏ ସେହିପରି ବିଷକୁ ଆପଣମାନେ ଯେଉଁ ସେବନ କରୁଛନ୍ତି ଯାହାଦ୍ୱାରା କି ଆପଣ ସ୍ଲୋ ପଏଜନ୍ ମୁଁ ଯେଉଁ କହୁଛି ସ୍ଲୋ ପଏଜନ୍ ସେ ସ୍ଲୋ ପଏଜନ୍ ପରି ଆପଣଙ୍କ ଶରୀରକୁ ପୁରା ବିଷାକ୍ତ କରିଦିଏ ଏବଂ ଆପଣଙ୍କୁ ମୃତ୍ୟୁମୁଖକୁ ଟାଣିନିଏ ତାଦ୍ୱାରା କି ଆପଣଙ୍କର ପରିବାର ଆମର ସମସ୍ତେ ଆପଣଙ୍କ ଲାଗି କଷ୍ଟ ପାଆନ୍ତି ଏବଂ ଦୁଃଖ ଦୁର୍ଦ୍ଦଶାରେ ରହିଥାନ୍ତି ତେଣୁ ଏଇ ଯେଉଁ ନିଶା ଯାହାକୁ ମୁଁ କହୁଛି ପଏଜନ୍ ସେ ପଏଜନ୍ ଠାରୁ ଆପଣ ଦୂରେଇ ରୁହନ୍ତୁ ଭଲରେ ରୁହନ୍ତୁ ତାପରେ ଦ୍ୱିତୀୟ ହେଲା ଆପଣ ଶାରୀରିକ ବ୍ୟାୟାମ ଆପଣ ଯେଉଁ ମୋ ସାମ୍ନାରେ ଯେଉଁ ଠିଆ ହୋଇଛନ୍ତି ଆପଣ ଏଇ ଶରୀରକୁ ଆପଣ ଖାଲି ବାହାରେ ଖାଲି ସଜେଇଛନ୍ତି ଏବଂ ଭିତରେ ଯେଉଁ ଭଗବାନଙ୍କର ଯେଉଁ କହୁଛି ଅନମୋଲ ଶରୀର ଯେଉଁ ଭଗବାନ ଆମକୁ ଦେଇଛି ସେ ଅନମୋଲ ଶରୀରକୁ ଆମେ ଭିତରୁ କେବେ ସଫାସୁତୁରା କରୁନେ ସେଇ ସଫାସୁତୁରା କରିବା ଲାଗି ଏଇ ଯେଉଁ ଶାରୀରିକ ବ୍ୟାୟାମ ଯେଉଁ କହୁଛି ଫିଜିକାଲ ଏକ୍ସରସାଇଜ୍ ଯାହାଦ୍ୱାରା କି ଆପଣ ଏଇ ଶରୀରକୁ ପ୍ରତିଦିନ ଆପଣ ଯେମିତି ଗାଧୋଉଛନ୍ତି ଯେମିତି ଆପଣଙ୍କର ପାଣିରେ ଯେମିତି ବାହାରକୁ ଯେମିତି ସଫାସୁତୁରା କରୁଛନ୍ତି ସେହିପରି ପ୍ରତିଦିନ ଆପଣଙ୍କ ଦେହରୁ ଝାଳ ବାହାରିବା ନିହାତି ଦରକାର ଯାହାଦ୍ୱାରା କି ଆମର ଏଇ ଯେଉଁ ଶରୀର ଏ ଯେଉଁ ଅନମୋଲ ଶରୀର ମୁଁ କହୁଛି ତାହା ଭଲରେ ରହିପାରିବ ଏବଂ ଖୁସିରେ ରହିପାରିବ ଯାହାଦ୍ୱାରା କି ଆମେ ଏ ପରିବାରକୁ ଭଲରେ ସୁଖ ସ୍ୱାଚ୍ଛନ୍ଦ୍ୟରେ ରଖିପାରିବା ଯାହାଦ୍ୱାରା ମୁଁ ଯେଉଁ କହୁଛି ଏ ଯେଉଁ ଆମର ହେଲ୍ଦି ଓଡ଼ିଶା ଆମେ ଗୋଟେ ହେଲ୍ଦି ଓଡ଼ିଶା ଆମେ ଗଠନ କରିପାରିବା ଏବଂ ହେଲ୍ଦି ଇଣ୍ଡିଆ ଯେଉଁ କହୁଛି ସୁସ୍ଥ ଭାରତ
सुस्थ भारत गठन करिवारे किछि अत्युक्ति हेबो नै सेहि उद्देश्य नै मु ए पदयात्रा हमर दिल्ली अभिमुखे करूअछि। वर्तमान आउ दुईटी जिल्ला परे मु आमर ओडिशा अतिक्रम करी छत्तीसगढ़ भितर पसिबी, तापरे आमर पदयात्रा भारत भितर को अतिक्रम करी 26 मार्च रे जाई मु मोर पदयात्रा शेष करिबी पार्लियामेंट भवन न्यू दिल्ली ठारे। तेणु आपण माने आसंतु ए आमर अमूल्य शरीर को आमे निशा सेवन वर्जन ओ प्रतिदिन शारीरिक व्यायाम करी सुस्थ रखिबा, भले रखिबा, आमर परिवार को खुशी रखिबा, आमर सुस्थ ओडिशा सुस्थ भारत गठन करिबा। जय हिंद, भारत माता की जय, जय जगन्नाथ।